ଇଣ୍ଡଷ୍ଟ୍ରିର ବହୁତ ଲୋକ ତାଙ୍କ ପଛରେ ପଡ଼ିଯାଇଥିଲେ, ତାଙ୍କର ଗୋଡ଼ ଟାଣିବାକୁ ଚେଷ୍ଟା କରୁଥିଲେ। ଏଇଟା ବିଚରା ସିଏ ତ ନାହିଁ, ସେ ତ ଏବେ କହିଲେ ଆପଣଙ୍କୁ କେମିତି ଲାଗିପାରେ। ଏବଂ ତାର ମିସେସ୍ ବି ଶ୍ରେୟା ବି ଅଛି, ହ୍ୟୁମାନର ମା ବି ଅଛନ୍ତି, ତାଙ୍କ ବାପା ନାହାନ୍ତି। ସେମାନଙ୍କୁ ଯଦି ଆପଣ ପଚାରି ପାରିବେ ଜାଣିବେ। ଆଜି ସକାଳେ ବି ତା ମା କହିଛି, ସାର୍ ଆପଣ ହ୍ୟୁମାନ ପାଇଁ କେତେ ଫାଇଟ୍ କରିଛନ୍ତି। ସେମାନେ ଘର ଫ୍ୟାମିଲି, ମୁଁ କହୁଛି ହ୍ୟୁମାନର ବାପା ମା ଏବଂ ଶ୍ରେୟାର ବାପା ମା ତାଙ୍କର ରିସେପସନ ଦିନ କହିଲେ, ସାର୍ ଇଏ ଆମ ପିଲା ନୁହନ୍ତି, ଇଏ ଆପଣଙ୍କର ପୁଅ ଝିଅ, ଇଏ ଆପଣଙ୍କ ଦାୟିତ୍ୱ, ଆପଣ ତାକୁ ତିଆରି କରିଛନ୍ତି। ତେଣୁ ଯୋଉଠି ଏଇ ସ୍ତରରୁ ଯାଏ କଥା, ମାନେ ହ୍ୟୁମାନ କହେ, ସାର୍ ମୋ ଭାଇ ଚାଲିଗଲା, ମୋ ବାପା ଚାଲିଗଲେ, ମୋର କିଛି ଦିନ ହେଲା ମାମୁଁ ବି ଚାଲିଗଲେ, ସାର୍ ଆପଣ ବମ୍ବେ ଗଲା ପରେ ମୁଁ ଦୁର୍ବଳ ହେଇଯାଇଛି ସାର୍, ନର୍ଭସ। ମୁଁ କହିଲି ନାଇଁ, କିଛି ନାହିଁ, ମୁଁ ଅଛି ନା। ନା, ଆପଣ ମୋର ସବୁ କିଛି ସାର୍, ବାପା ମା ସବୁ କିଛି। ତେଣୁ ସାର୍ ଆପଣ ମତେ ଡର ଲାଗୁଛି, ଆପଣ ଏତେ ବାଟ ପଳେଇଲେ କେମିତି? ମୁଁ କହିଲି ମୁଁ ଫୋନ କଲରେ ଅଛି, ମୁଁ ପ୍ରେଜେନ୍ସ ଟା ମୋର ଯେତିକି ଇମ୍ପୋର୍ଟାନ୍ସ, ମୋ ଫୋନ କଲ ବି ମୋର କାମ ଦବ। ତୁ କାହିଁ ଏମିତି ବ୍ୟସ୍ତ ହଉଛୁ? ମୁଁ ତୋ ପାଖରେ ଅଛି। ମୁଁ ଏକଥା ବି କହିଥିଲି, ପ୍ରେସ ମିଟ୍ କରିବା ସବୁ। ହଁ ସାର୍ କରିବା। ଆପଣ ଏକ ସାକ୍ଷାତକାରରେ ମଧ୍ୟ କହୁଥିଲେ ଯେ ତାଙ୍କ ପଛରେ ବହୁ ଜଣ ପଡି ଯାଇଥିଲେ। ପ୍ରେମ ଭାଇ, ଏମିତି କେବେ ହେଇଛି ଯେତେବେଳେ ଆପଣଙ୍କୁ କେହି ଫୋନ କରି କହିଥିବେ ଯେ ହ୍ୟୁମାନ ସାଗରଙ୍କୁ ଆଗକୁ ବଢିବାକୁ ଦିଅ ନାହିଁ, ତାକୁ ଅତି ସୁଯୋଗ ଦିଅ ନାହିଁ, ସ୍କୋପ ଦିଅ ନାହିଁ? ସେ କଥା ନୁହେଁ, ବହୁତ ଲୋକ, ମୁଁ କଣ କହିବି, ମୁଁ କହିଲା ମାନେ ବର୍ତ୍ତମାନ ମୁଁ ତ ଅଲରେଡି ଶିକାର ହେଇଛି। ମୁଁ ବର୍ତ୍ତମାନ ଆହୁରି ଅଧିକ ମୁଁ ଚାହୁଁନି ଆଉ ସାଡକୁ ଯିବାକୁ। ଇଭେନ ସମସ୍ତେ ଖାଲି କହିଛନ୍ତି ହ୍ୟୁମାନର ମୁହଁ ଏଇ ବଢେଇଛି, ଆଉ ସେଥିପାଇଁ ବି ହ୍ୟୁମାନ ଦାୟୀ। ହ୍ୟୁମାନ ଆଜି ଚାଲିଗଲାଣି, ସେଥିପାଇଁ ବି ମୁଁ ସବୁବେଳେ କହିଛି, ହ୍ୟୁମାନ ତୁ ବରଂ ମୋ ବିଷୟରେ କିଛି କହନା ଇଣ୍ଟରଭ୍ୟୁରେ, ତୁ ସମସ୍ତ ଇଣ୍ଟରଭ୍ୟୁରେ ସମସ୍ତଙ୍କୁ ପ୍ରଶଂସା କରେ, ମୋ ବିଷୟରେ କିଛି କହିବା ଦରକାର ନାହିଁ। କିନ୍ତୁ ସେ ଏତେ ସରଳ ଥିଲା, ସବୁବେଳେ ସମସ୍ତଙ୍କ ନାଁ କହିବ। ମୋ ଗୁରୁଜୀ, ଗୋଟେ କୋଉ ଚ୍ୟାନେଲରେ ସେ କହିଦେଇଥିଲା, ମୋ ଗୁରୁଜୀଙ୍କ ହାତ ଯଦି ମୋ ମୁଣ୍ଡ ଉପରେ ଅଛି, ମୋର ଆଉ କୌଣସି ମ୍ୟୁଜିକ ଡାଇରେକ୍ଟର ଆବଶ୍ୟକତା ନାହିଁ। ମୁଁ ତାକୁ ବିଗିଡିଥିଲି। ମୁଁ ଆଜି ଆପଣଙ୍କ ଚ୍ୟାନେଲରେ ପ୍ରଥମ ଥର ପାଇଁ କହୁଛି, ମୁଁ ତାକୁ ବିଗିଡିଥିଲି। ମୁଁ କହିଲି ଏମିତି ଇଣ୍ଟରଭ୍ୟୁ ଦିଆଯାଏ ନା? ନାଇଁ ଗୁରୁଜୀ, ଯୋଉଟା ସତ କଥା। ମୁଁ କହିଲି ନାଇଁ, ଏମିତି କହିବୁନି, ସମସ୍ତଙ୍କୁ ପ୍ରଶଂସା କରିବୁ, ସମସ୍ତଙ୍କୁ ପ୍ରଶଂସା କରିବା ଦରକାର। ଗୋଟେ ବଡ ଲୋକ ସମସ୍ତଙ୍କୁ ପ୍ରଶଂସା କରେ। ତୁ ଗୋଟେ ଏତେ ବଡ ଶିଖର, ତୁ କାହିଁ କହୁଛୁ ମୋ ଗୁରୁଜୀ? ତୁ ଜମା ସେମିତି କହିବୁନୁ। ପର୍ଟିକୁଲାର ମୁଁ ସମସ୍ତଙ୍କୁ କହିଛି, ତାକୁ ବହୁତ ବୁଝେଇଛି ଯେ ସମସ୍ତଙ୍କୁ ପ୍ରଶଂସା କରେ। ଏବଂ ତାର ମୁଁ ଗୋଟେ ଛୋଟିଆ କଥା ହଉଛି, ତାର ତା ମିସେସ୍ ବି ଅଛି, ଆପଣ ବୁଝିପାରିବେ, ତାର ମା ବି ଅଛନ୍ତି, ବୁଝିପାରିବେ। ତାର ଝିଅର ଜନ୍ମଦିନ ଥିବ, କେକ୍ ଫେକ୍ କାଟିଥିବ, ସବୁ ଇଣ୍ଡଷ୍ଟ୍ରିର ଲୋକ ଗଦା ହେଇଥିବେ, ମୋ ଷ୍ଟୁଡିଓ ରେକର୍ଡିଂ ଥିବ, ଲେଟ୍ ହଉଥିବ ବୋଲି କେକ୍ କାଟିବନି, କହିବ ମୋ ଗୁରୁଜୀ ଆସିଲେ ଯାଇ କେକ୍ କଟା ହବ। ମୁଁ ତାକୁ ବାରମ୍ବାର ଫୋନ କରୁଥିବି, ତୁ ହ୍ୟୁମାନ କେକ୍ କାଟେ, ସମସ୍ତେ ଖାଇବା ପିଇବା କରନ୍ତୁ, ମୁଁ ଯାଇ ପହଞ୍ଚୁଛି, ବ୍ୟସ୍ତ ନା। ନା ନାଇଁ ଗୁରୁଜୀ, ଆପଣ ନ ଆସିଲେ ହବନି, ଆପଣ ଆସିଲେ କେକ୍ କାଟିବେ। ଏଇଟା ସେ ଆକ୍ରୋଶର ଶିକାର ହବନି? ଏଇଟା ମୁଁ ସେଇଥିପାଇଁ ତାକୁ, ଗାଡିଟା କିଣିବ, ଗୁରୁଜୀ ଆପଣ ନ ବସିଲେ ମୁଁ ଗାଡିରେ ବସିବିନି। ସେଇଟା ସବୁ ଜାଣୁଛନ୍ତି, ଏଇଟା ଆକ୍ରୋଶର ଶିକାର, ସେଇଗୁଡା ସବୁ ସେ ପେନ୍ ନେଲା।